ମାର୍ଚ୍ଚ 13 ତାରିଖ ବୁଧବାର ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 29 ନୂତନ ପୋଲିସ ଷ୍ଟେସନ, ଆଉଟପୋଷ୍ଟ ଏବଂ ଏସଡିପିଓ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମି ତଥା ବୈଷୟିକ ଜ୍ଞାନକୌଶଳର ଏହି ବୃହତ ବୃଦ୍ଧି ସହିତ ଓଡ଼ିଶା ପୋଲିସ ଅଧିକ ବୃତ୍ତିଗତ ଆଭିମୁଖ୍ୟ ସହିତ ଲୋକଙ୍କ ସେବା କରିବ। ଏକ ସୁରକ୍ଷିତ ଓଡ଼ିଶା ଦୃଷ୍ଟିକୁ ବାସ୍ତବ ରୂପ ଦେବା ପାଇଁ ସେ ଏହି ପ୍ରୟାସରେ ସମ୍ପୃକ୍ତ ରହିଥିବା ପୋଲିସ ଫୋର୍ସ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଉପରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ଏହି ଭିତ୍ତିଭୂମି ଏକ ନିରାପଦ ପରିବେଶ ସୃଷ୍ଟି କରିବା ପାଇଁ ଆମର ପ୍ରତିବଦ୍ଧତାକୁ ଏବଂ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସକାରାତ୍ମକ ସମ୍ପର୍କ ସ୍ଥାପନ ଲାଗି ଆଇନ ଶୃଙ୍ଖଳାକୁ ପରିବର୍ତ୍ତନ କରିବା ପାଇଁ ଆମର ଉତ୍ସର୍ଗୀକୃତତାକୁ ପ୍ରତିପାଦିତ କରୁଛି। ପ୍ରାୟ 53 କୋଟିରୁ ଅଧିକ ମୂଲ୍ୟର ନିର୍ମାଣ ସହିତ ଆଜିର ଉଦ୍ଘାଟନ ଏକ ସୁରକ୍ଷିତ ତଥା ନାଗରିକ କେନ୍ଦ୍ରିକ ଓଡ଼ିଶା ପାଇଁ ଏକ ଠୋସ୍ ପଦକ୍ଷେପ ବୋଲି କହିଛନ୍ତି। ଲିଙ୍ଗଗତ ସମ୍ବେଦନଶୀଳତା ଏବଂ ଅନ୍ତର୍ଭୁକ୍ତତା ଉପରେ ଧ୍ୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର ସର୍ବଦା ଲିଙ୍ଗଗତ ସମ୍ବେଦନଶୀଳତାର ଗୁରୁତ୍ୱକୁ ସ୍ୱୀକୃତି ଦେଇଛନ୍ତି। ପ୍ରତ୍ୟେକ ବିଲ୍ଡିଂରେ ପୀଡ଼ିତଙ୍କ ପାଇଁ କାଉନସେଲିଂ ରୁମ୍ ସହିତ ମହିଳା ଏବଂ ଶିଶୁଙ୍କ ପାଇଁ ପୃଥକ ଡେସ୍କ ସ୍ଥାପିତ ହୋଇଛି। ଆମ ସରକାର ମୌଳିକ ନୀତି ଦ୍ୱାରା ଛିଡ଼ା ହୋଇଛନ୍ତି। ମୁଁ ଖୁସି ଯେ ଏହି ପ୍ରତ୍ୟେକ ଅଟ୍ଟାଳିକାରେ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ଏବଂ ସୁବିଧା ସହିତ ସମସ୍ତଙ୍କ ପାଇଁ ଉପଲବ୍ଧତା ସୁନିଶ୍ଚିତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ରାଇମ ଏବଂ କ୍ରାଇମ ବ୍ରାଞ୍ଚ ଟ୍ରାକିଂ ନେଟୱାର୍କ ଏବଂ ସିଷ୍ଟମ ଇଣ୍ଟିଗ୍ରେସନ ଏବଂ ସିସିଟିଭି କ୍ୟାମେରା ଭଳି ଅତ୍ୟାଧୁନିକ ସୁବିଧା ସହିତ ଆମେ ଦକ୍ଷ ତଥା ପ୍ରଭାବଶାଳୀ ଆଇନ ପ୍ରଣୟନ ପାଇଁ ଟେକ୍ନୋଲୋଜି ବ୍ୟବହାର କରୁଛୁ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି ଯେ ମୋ ସରକାର ଆଦେଶକୁ ପୋଲିସ ସଂଗଠନ ଆନ୍ତରିକତାର ସହ ପାଳନ କରୁଛି। ବିଭିନ୍ନ ସ୍ଥାନରୁ ମତାମତ ବହୁତ ଭଲ ରହିଛି। ଅଧିକ ଲୋକକେନ୍ଦ୍ରୀୟ ବନ୍ଧୁତ୍ୱପୂର୍ଣ୍ଣ ଆଭିମୁଖ୍ୟରେ ପୋଲିସ ପ୍ରଶାସନ କାର୍ଯ୍ୟ କରିବ ବୋଲି ସେ ଆଶା କରିଛନ୍ତି। ସେହିପରି ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ତୁଷାର କଣ୍ଟି ବେହେରା, ପୋଲିସ ଡିଜି ଶ୍ରୀ ଅରୁଣ କୁମାର ସାଦାଙ୍ଗୀ ଏବଂ ଗୃହ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।